ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ରାଉଳଖୁଣ୍ଟା ଗ୍ରାମର ରମେଶ ମଲ୍ଲିକ ବୋହୂ ମମତା ମଲ୍ଲିକ ନିଜ ଦାଦା ପୁଅ, ଭାଇ ଓ ଭିଣୋଇଙ୍କର କୁଚକ୍ରାନ୍ତର ଆକ୍ରୋଶ ହୋଇ ସ୍ୱାମୀ ବିଜୟ ମଲ୍ଲିକ କାମ କରିବାକୁ ଯାଇଥିବା ବେଳେ ପୂର୍ବ ଯୋଜନା ଅନୁଯାୟୀ ଘର ପାଖରେ ରହିଥିବା ଶ୍ୟାମସୁନ୍ଦରପୁର ବଜାରକୁ ମେଡିସିନ ଆଣିବା ପାଇଁ କହି ସାଙ୍ଗରେ 2 ଲକ୍ଷ ଟଙ୍କା ଓ ଘରର ବହୁ ମୂଲ୍ୟବାନ କାଗଜପତ୍ର ସହ ଗହଣା ଓ ଏମିତି ବି ସ୍ୱାମୀ ବିଜୟର ଆଧାର, ଭୋଟର କାର୍ଡ ପ୍ରଭୃତି ମୂଲ୍ୟବାନ ଜିନିଷ ନିଜ ବାପଘର ମଦନ ମଲ୍ଲିକଙ୍କ ଗ୍ରାମ ଶ୍ରୀଜଙ୍ଗକୁ ନେଇ ପଳାଇ ଯାଇଥିଲା। ଫଳରେ ସେ ଘରକୁ ନ ଫେରିବାରୁ ପ୍ରଥମେ ସ୍ୱାମୀ ବିଜୟ ଖୋଜାଖୋଜି କରିବାରୁ ନ ମିଳିବା ହେତୁ ପରେ ସନ୍ଧ୍ୟାରେ ଶ୍ୱଶୁର ରମେଶ ନିଜ ଘର ବାଡ଼ି ବିକ୍ରି କରି 2 ଲକ୍ଷ ଟଙ୍କା ରଖିଥିଲେ। ଫଳରେ ରମେଶ ଉଦ୍ଧାର ପଇସା ଦେବା ପାଇଁ ଉକ୍ତ ପଇସା ଖୋଜିଥିଲେ। ନ ମିଳିବାରୁ ରମେଶଙ୍କ ସାନ ପୁଅ ତାଙ୍କ ଭାଉଜ ମମତାକୁ ଫୋନ୍ କରିଥିଲେ। ଫଳରେ ଭାଉଜ ଫୋନ୍ ନ ଉଠାଇବାରୁ ସ୍ୱାମୀ ବିଜୟ ଶ୍ୱଶୁର ଘରକୁ ଫୋନ୍ ମାଧ୍ୟମରେ ଶଳା ଜୟନ୍ତକୁ କହିଥିଲେ। ଶଳା ନ ବୁଝିବାରୁ ଓଲଟି ଭିଣୋଇ ବିଜୟକୁ ଗାଳି କରିବା ସହିତ ତାଙ୍କ ପରିବାରକୁ ଗୁଣ୍ଡା ଲଗାଇ ମାରିଦେବ ବୋଲି କହିଥିଲେ। ଫଳରେ ଆଜି ସକାଳ ନୀଳଗିରି ଥାନାରେ ଶ୍ୱଶୁର ରମେଶ ନିଜ ବୋହୂ ମମତା ମଲ୍ଲିକ, ସମୁଦି ମଦନ ମଲ୍ଲିକ ଓ ତାଙ୍କ ଭାଇ ଜୟନ୍ତ ମଲ୍ଲିକ, ନଣନ୍ଦ କନକ ମଲ୍ଲିକ, ଭିଣୋଇ ଧୋସା ମଲ୍ଲିକ ନାଁରେ ଏତଲା ଜାହିର କରିଛନ୍ତି। ଏବଂ ରମେଶ କହିବା ଅନୁଯାୟୀ ସେ ବାରମ୍ବାର ବୋହୂ ମମତାଙ୍କୁ ବିଭିନ୍ନ ପ୍ରକାର କୁଚକ୍ରାନ୍ତ କରି ତାଙ୍କ ପରିବାରରେ କଳହ ସୃଷ୍ଟି କରୁଥିଲେ। ଫଳରେ ସେମାନଙ୍କୁ ଅତି କଠୋରରୁ କଠୋର ଦଣ୍ଡ ଦିଆଯାଇ ରମେଶର 2 ଲକ୍ଷ ଟଙ୍କା ସହିତ ଘରର ବହୁ ମୂଲ୍ୟବାନ କାଗଜପତ୍ର ଫେରାଇବା ପାଇଁ ସେ ନୀଳଗିରି ଥାନାରେ ଗୁହାରି କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଔପଦାରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍। ଆପଣଙ୍କର ପରିଚୟ? ବିଜୟ ମଲ୍ଲିକ। କ'ଣ ଅସୁବିଧା ହେଇଛି? ଅସୁବିଧା ହେଇଛି, ମୁଁ କାମକୁ ଯାଇଥିଲି। ଘର ଆମର କେହି ନଥିଲେ, ବୋଉ ବାପା କେହି ନଥିଲେ ଘର। ଆଉ ସାନ ଭଉଣୀ ଆଉ ମୋ ସ୍ତ୍ରୀ ଥିଲେ। ସ୍ତ୍ରୀ ଯେତେବେଳେ ଥିଲେ, ଆଉ ସେନି ମୁଁ କାମରୁ ଫେରିକି ଆଇଲା ବେଳକୁ ଆଉ ସବନି ଘର ଦେଖିଲା ବେଳକୁ ମଣିଷ ନାହିଁ। ପଚାରିଲା ବେଳକୁ ସାନ ଭଉଣୀକୁ, ସାନ ଭଉଣୀ କହିଲା ସେ ମେଡ଼ିସିନ ଆଣିତେ କହିକି ଯାଇଛି। କହିକି ଯାଇଛି ଏତେ କାଳେ ଆମେ ଘର ଖୋଜାଖୋଜି କଲା ବେଳେ ମୁଁ ଚାରିଆଡ଼େ ଫୋନ୍ ଫାନ୍ କନି। ଭଉଣୀ ଘର କାମ କନି, ଯିଏ ଯାଇଥିବ ପାଇଲେନି। ତାପରେ ଏସବୁ କନି, ଆମ ଯାହାକୁ ତୁ କରଜ ଟଙ୍କା ଆଣିଥିଲେ, ଜମି ବିକିକି ପଇସା ଆଣିକି ରଖିଥିଲେ, କରଜ ଯିଏ ଲୋକ ଦେଇଥିଲା ସିଏ ଆସିଥିଲେ ପଇସା ନେବା ପାଇଁ। ପଇସା ଘରୁ ଖୋଜିଲା ବେଳକୁ ବ୍ୟାଗ ସବୁ ପଇସା ନେଇକି ମୋ ସ୍ତ୍ରୀ, ତା ବାପ ଆଉ ତା ଭିଣେଇ ଆଉ ତା ଦାଦା ପୁଅ ଗୋଟେ ସଲା ହେଇକି ତାକୁ ନେଇକି ପଳେଇଛନ୍ତି ଆମ ପଇସା। ଆଉ ସେନି ମୋ ସାନ ଭଉଣୀର ଏଇ ଗହଣା ଥିଲା, ତାକୁ ସୁଦ୍ଧା ନେଇକି ପଳେଇଛନ୍ତି। ଆଉ ଆମେ ଫୋନ୍ କଲା, ତା ଦାଦା ପୁଅ ଆଉ ତା ଦାଦା ପୁଅ, ତା ବାପ, ତା ଭିଣେଇ, ତା ଭଉଣୀ ଅସଭ୍ୟ ଭାଷା କରି ଗାଳି ଦେଉଛନ୍ତି। ଆଉ ଏସବୁ କନି ଆମେ ଏବେ ପୁଲିସ ଆମ ନୀଳଗିରି ଥାନାର ଯାଇକି ଦ୍ୱାରସ୍ଥ ହବା। ଆପଣଙ୍କର ପରିଚୟ? ସତ୍ୟବତୀ ମଲ୍ଲିକ। କ'ଣ ଅସୁବିଧା ହେଇଛି? ଆମ ଘରେ କେହି ଥିଲେନି। ଆମ ବୋଉ 2 ଲକ୍ଷ ଟଙ୍କା ଘିନିକି ତା ବାପ, ତା ଭିଣେଇ, ତା ଦାଦା ପୁଅ ଜୟନ୍ତ ସେ ଆସିକି ଆମ ବଜାରରୁ ନେଇଯାଇଛି। ଆମ ଝିଅର ଗହଣା ପତ୍ର, ବହୁ ମୂଲ୍ୟବାନ କାଗଜପତ୍ର ଘିନି ପଳେଇ ଯାଇଛି। ବର୍ତ୍ତମାନ ମାନେ କ'ଣ କରିଛନ୍ତି ଏ ବାବଦକୁ? ତେଣୁ ଆମେ ତାଙ୍କ ଘରୁ ଫୋନ୍ କରି ପଚାରିଲେ ଆମ ଗାଳି ଗୁଲଜ କରୁଛନ୍ତି। ତାପରେ ଯାଇ ନୀଳଗିରି ଥାନାରେ ଉପସ୍ଥିତ ହବ। ହଁ, ମୋ ନାଁ ରମେଶ ମଲ୍ଲିକ। 2 ଲକ୍ଷ ଟଙ୍କା ବୋଉ ହାତରେ ଦେଇଥିଲି। ବୋଉ ରଖିକି ତାପରେ ଆମେ ଘରେ ନଥିବା ଅବସ୍ଥାରେ ତା ବାପ ଘରକୁ ଫୋନ୍ କରି ଡକେଇ ମେଡ଼ିସିନ କିଣିବ ବୋଲିକି ବଜାରକୁ କହି ଆସି ଆଉ ଏଣେ ଲୋକ ତାଙ୍କ ବାପ ଘର ଲୋକ ଆସିକି ସେଟ୍ ହେଇକି ସେ ବଜାର ଉପରେ ଥିଲେ। ସେଇଠୁ ଟଙ୍କାଟାକୁ ତା ନେଇକି ମାନେ ଘରକୁ ତା ବାପ ଘରକୁ ପଳେଇ ଯାଇଛି। ଆମେ ଫୋନ୍ କଲା ହେତୁରୁ ସେଇଠୁ ଅସଭ୍ୟ ଭାଷା କରିକି ଗାଳି ଦେଉଛନ୍ତି।